ରୋଗକୁ ଘୃଣା କରନ୍ତୁ କିନ୍ତୁ ରୋଗୀକୁ ନୁହଁ। ସରକାର ବାରମ୍ବାର ସଚେତନ କରୁଥିଲେ ମଧ୍ୟ କଟକ ଟାଙ୍କି ବ୍ଲକରେ ଦେଖିବାକୁ ମିଳିଛି ଓଲଟା ଚିତ୍ର। କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ ମଧ୍ୟ ନିଆଁ ପାଣି ବାସନ୍ଦ କରିଛନ୍ତି ଗାଁ ଲୋକେ। ଦିଲ୍ଲୀରୁ ଗତ ମାସ 25 ତାରିଖରେ ଫେରିଥିଲେ ସଫା ପଞ୍ଚାୟତ ସୁଆରୀ ଗାଁର ହରେନ୍ଦ୍ର ବଳଙ୍କ ପୁଅ ପ୍ରଦୀପ ଓ ବୋହୁ ରୀତାଞ୍ଜଳି। ତାଙ୍କୁ ମାଗୁରା ଧାନମଣ୍ଡଳ ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିଲା। ସେଠାରେ 7 ଦିନ ରହିବା ପରେ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖିବାକୁ କୁହାଗଲା। ଘରକୁ ଫେରି କ୍ୱାରେଣ୍ଟାଇନ୍ରେ ଅଛନ୍ତି ପ୍ରଦୀପ ଓ ତାଙ୍କ ସ୍ତ୍ରୀ। ହେଲେ ପୁରା ପରିବାରକୁ ବାସନ୍ଦ କରିଦେଇଛନ୍ତି ଗାଁ ଲୋକେ। 2 ଦିନ ହେଲା ଘରେ ରୋଷେଇ ହୋଇନଥିବା କହିଛନ୍ତି ହରେନ୍ଦ୍ର। ଆମେ 7 ଦିନ କ୍ୱାରେଣ୍ଟାଇନ୍ରେ ରହିକି ସୋମବାର ଦିନ 11ଟାରେ ଆସିକି ପହଞ୍ଚିଲୁ। ତ ରାତିରେ ସବୁ ଗାଁ ଲୋକ ଆସିକି ମୋ ଶ୍ୱଶୁରଙ୍କୁ ମୋ ହଜବେଣ୍ଡଙ୍କୁ ବହୁତ ଅସୁବ୍ୟବସ୍ଥାରେ ଗାଳି ଗୁଲଜ କଲେ ଆଉ କହିଲେ ତୁମକୁ ପାଣି ଆମେ ଦେବୁନି, ପାଣି ତୁମେ ପିଇବାକୁ ଆମେ ଦେବୁନି, ଆଉ ତୁମେ ତୁମର କେମିତି ଚଳୁଛ ଚଳ। ତ ୱାର୍ଡ଼ ମେମ୍ବର ସମସ୍ତଙ୍କୁ ନେଇକି ଆସିଲେ। ସିଏ ବି ସିଆଡ଼େ ଅଲଗା ରହୁଛି ନା, ଆମକୁ ଛୁଆଁ ଛୁତି କିଛି ନାହିଁ, ସିଏ ବି ଘରକୁ ବାହାରୁନି, ମୁଁ ବି ପହରଦିନ ରାତିରେ ସେଇଠୁ ୱାର୍ଡ଼ ମେମ୍ବର ଆଉ ଆଶା ଅଙ୍ଗନବାଡ଼ି ମାଷ୍ଟର ଅଙ୍ଗନବାଡ଼ି ହେଲ୍ପର ସବୁ ଆସି ମୋତେ କୁହାକି କଲେ ଏମିତି ତୁମେ ସତର୍କ ରୁହ, ତୁମେ ଦୋକାନକୁ ଯିବନି କି ପାଣି ପିଇ ଯିବନି କି କେଉଁଠିକି ଯିବନି, ମୁଁ ରହିଛି ସେଠୁ କହିଲେ ଆଶା ଏ ଅଙ୍ଗନବାଡ଼ି ହେଲ୍ପର ଆଣିକିରି ପାଣି ଦେବ। ଗୋଟିଏ କାଲି ପାଣି ଦେଇଛି ଆଣିକିରି ମୁଁ ଏଇଠି ବାଲ୍ଟି ଧୋଇଦେଲି, ସେ ଓଜାଡ଼ି ଦେଲେ, ସେ ସେଠୁ ବନ୍ଦ କଲେ, ସେଇଠୁ ବନ୍ଦ ଯଦି କଲେ ସେଇଠୁ ମୁଁ କହିଲେ ହେଲା। ରାତିରେ ସେଇଠୁ ସେମିତି ରହିଲୁ, କାଲି ସେଇଠୁ ଭୋରୁ ଗଲି, ମୁଁ କହିଲି ଟିୱେଲ୍ ଗୋଟେ ପାଣି ଆଣିବି ଆଉ ଗଲାକୁ ଟିୱେଲ୍ ଖୋଲିଦେଇଛନ୍ତି, ମୁଁ ତ ବଇଛି ଘରେ ଆଉ। ପ୍ରଦୀପ ଓ ତାଙ୍କ ସ୍ତ୍ରୀଙ୍କ ସ୍ୱାବ ପରୀକ୍ଷା ରିପୋର୍ଟ ନେଗେଟିଭ ଆସିଛି, କିନ୍ତୁ ମାନିବାକୁ ନାରାଜ ଗାଁ ଲୋକେ। ଦିନକ ତଳେ ଟ୍ୟୁବୱେଲକୁ ପାଣି ପାଇ ଯାଇଥିବା ବେଳେ ଧମକ ଦେଇଛନ୍ତି ଗାଁ ଲୋକେ। ଭୟରେ ଘରୁ ବାହାରୁ ନାହାନ୍ତି ପରିବାର, ପାଣି ନଥିବାରୁ ରୋଷେଇ ପୁରା ବନ୍ଦ ହୋଇପଡ଼ିଛି। ତେବେ ଗାଁ ଲୋକଙ୍କ ଅଜବ ଯୁକ୍ତି ଆମେ ସବୁକିଛି ଯୋଗାଇଦେବୁ। ହେଲେ 2 ଦିନ ହେଲା ହରେନ୍ଦ୍ରଙ୍କ ଘରେ ଚୁଲି ଜଳିନି, ନିଆଁ ପାଣି ବନ୍ଦ କରେ, ସେ ବାଟେ ଯାଉଛି ଖାଲି ମୁହଁରେ, ସେମାନେ ମାନୁନାହାନ୍ତି। ଆମେ ଏବାଟେ ଛୁଆପିଲା ଧରି ଚଳିବୁ କେମିତି ତାଙ୍କ କୁହ, ସିଏ ନେଉନାହାନ୍ତି ପାଇପ୍ ପକେଇନେ ଜଳ, ଆମେ ବି ମନା କରୁନୁ, ଆମେ ବି ଜଳ ଦେବାକୁ ତାଙ୍କୁ ଚାହୁଁଛୁ, ସେ ପାଇପ୍ରୁ ଆଣିକିନା ଜଳ ଆମେ ଦେବୁ ତାକୁ, ସିଏ କହୁଛନ୍ତି ଆମେ ନିଜେ ଆଣିବୁ, ସେ ନେଉନାହାନ୍ତି, ଆମେ କ'ଣ କରିବୁ ଆଉ, ସବୁ ଦେବୁ ଆମେ ରାଜି ଅଛୁ କିନ୍ତୁ ସେମାନେ ରାଜି ନୁହନ୍ତି। ଭୟରେ ଘରୁ ବାହାରୁ ନାହାନ୍ତି ହରେନ୍ଦ୍ରଙ୍କ ପରିବାର, 2 ଦିନ ହେଲା ଖାଡ଼ା ଉପବାସ, ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଛନ୍ତି ଗରିବ ପରିବାର। 14ରୁ ଅଜିତ ସ୍ୱାଇଁଙ୍କ ରିପୋର୍ଟ, ତର୍କ ଷ୍ଟାଟିଂ।